ଆଜିର ପ୍ରଥମ ଅପଡେଟ୍ ରହିଛି ହାଇସ୍କୁଲରେ ଖୋଲିବ ପ୍ଲସ୍ ଟୁ। ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶ ପାଠପଢ଼ା ଆରମ୍ଭ ହେବ। 2023-24 ଶିକ୍ଷାବର୍ଷରୁ 40 ସ୍କୁଲରେ ଏକାଦଶ ଖୋଲିବ, ଏ ନେଇ ଗଣଶିକ୍ଷାମନ୍ତ୍ରୀ ସବିରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହାସହ ମନ୍ତ୍ରୀ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମନ୍ତ୍ରୀଙ୍କ କହିବା ମୁତାବକ ଏବେ ଶିକ୍ଷକ ନିଯୁକ୍ତି ଚାଲିଛି, ସ୍ୱତନ୍ତ୍ର ଶିକ୍ଷକ ଏକାଦଶ ପାଇଁ ନିଯୁକ୍ତ ହେବେ। ତେବେ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ 100 ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଯେଉଁସବୁ ବ୍ଲକରେ ଯୁକ୍ତ 2 କଲେଜ ନାହିଁ ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ଲସ୍ ଟୁ କଲେଜ ନଥିବାରୁ ମ୍ୟାଟ୍ରିକ୍ ପାସ୍ ପରେ ପିଲା ପାଠ ଛାଡ଼ୁଛନ୍ତି। ଏଭଳି ପଦକ୍ଷେପ ପରେ ବିଶେଷ କରି ଝିଅମାନେ ଅଧିକ ଉପକୃତ ହେବେ ବୋଲି ମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଏବଂ ଦୁର୍ଗମ ଅଞ୍ଚଳରେ ବହୁ ଦୂରରେ କଲେଜ ରହିଛି, ତେଣୁ ମ୍ୟାଟ୍ରିକ୍ ପାସ୍ ପରେ ଏତେ ଦୂର ଯାଇ ପିଲାମାନେ ପାଠ ପଢ଼ିବା କଷ୍ଟସାଧ୍ୟ ହେଉଛି, ଯେଉଁଥିପାଇଁ ଅଧରୁ ପାଠ ଛାଡ଼ି ନିଜକୁ ଘର କାମରେ ନିୟୋଜିତ କରୁଛନ୍ତି। ଏଥିରେ ରୋକ ଲଗାଇବା ପାଇଁ ହାଇସ୍କୁଲକୁ ଅପଗ୍ରେଡେସନ୍ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏହାଦ୍ୱାରା ଡ୍ରପ୍ ଆଉଟ୍ କମିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର, ମିଳିବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ପାଇଁ ଭଲ ଖବର, କାରଣ ଖୁବ୍ ଶୀଘ୍ର ଇପିଏଫ୍ଓ ସଦସ୍ୟମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ବୀମା ସୁବିଧା ଉପଲବ୍ଧ ହୋଇପାରେ। ଏହାଫଳରେ ଇପିଏଫ୍ଓର ସଦସ୍ୟମାନେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କଭରେଜ୍ ଅଧୀନକୁ ଆସିଯିବେ। ଇପିଏଫ୍ଓ ବୋର୍ଡ ଏହାର ସମସ୍ତ ସଦସ୍ୟଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବାକୁ ପ୍ରସ୍ତୁତି ଚଳାଇଛି। ଇପିଏଫ୍ଓର ଏହି ପ୍ରସ୍ତାବକୁ ଚଳିତ ମାସ ଶେଷ ସୁଦ୍ଧା ଅନୁମୋଦନ ମିଳିବା ଆଶା କରାଯାଉଛି। ଯଦି ଏହା ହୁଏ ତେବେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନର 7 କୋଟିରୁ ଅଧିକ ସଦସ୍ୟ ବୀମା ସୁବିଧା ଲାଭ କରିବେ। ଏଠାରେ ସୂଚନାଯୋଗ୍ୟ ଯେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଅଧୀନରେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜ୍ ଦିଆଯାଇଥାଏ। ଏହି ଯୋଜନା ଲାଗୁ ହେଲେ ଇପିଏଫ୍ଓର ପେନ୍ସନ୍ଭୋଗୀ ଏବଂ ସେମାନଙ୍କ ଜୀବନସାଥୀ ଏହି ଯୋଜନା ପାଇଁ ହକ୍ଦାର ହେବେ। ଆହୁରି ମଧ୍ୟ ଏଥିରେ ଇପିଏଫ୍ଓର ସଦସ୍ୟମାନଙ୍କୁ ଆୟୁଷ୍ମାନ ଯୋଜନା ପାଇଁ କୌଣସି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ଇପିଏଫ୍ଓ ଦେଇଥିବା ପ୍ରସ୍ତାବରେ କୁହାଯାଇଛି ଯେ ପ୍ରତ୍ୟେକ ସଦସ୍ୟଙ୍କର 111 ଟଙ୍କାର ପ୍ରିମିୟମ୍ ଇପିଏଫ୍ଓ ବହନ କରିବ। ଦେଶରେ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ବୀମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସେପ୍ଟେମ୍ବର 2018 ଆରମ୍ଭ ହୋଇଥିଲା। ଏହି ସ୍କିମ୍ ଅନୁଯାୟୀ ପ୍ରତ୍ୟେକ କାର୍ଡଧାରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ପାଇଥାନ୍ତି। ତ ଇଏ ବଡ଼ ଅପଡେଟ୍ ଟିକେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏନ୍ପିଏସ୍ ଗ୍ରାହକମାନଙ୍କ ପାଇଁ ନୂଆ ନିୟମ ଲାଗୁ କଲା PFRDA। ଜାଣନ୍ତୁ 5 ପରିବର୍ତ୍ତନ ବିଷୟରେ। ପେନ୍ସନ୍ ଫଣ୍ଡ ରେଗୁଲେଟୋରୀ ଆଣ୍ଡ ଡେଭଲପମେଣ୍ଟ ଅଥରିଟି PFRDA ପକ୍ଷରୁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଗ୍ରାହକଙ୍କ ପାଇଁ ନିକଟରେ କିଛି ନୂଆ ପରିବର୍ତ୍ତନ କରାଯାଇଛି। ଏନ୍ପିଏସ୍ ଖାତାଧିକାରୀ 5 ନୂଆ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ଏନ୍ପିଏସ୍ ଏକ ସରକାରୀ ରିଟାୟାରମେଣ୍ଟ ସେଭିଂ ସ୍କିମ୍ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ଗତ 2004 ଲଞ୍ଚ କରିଥିଲେ। ଏନ୍ପିଏସ୍ର ଆକାଉଣ୍ଟ ଖୋଲୁଥିବା ପଏଣ୍ଟ ଅଫ୍ ପ୍ରେଜେନ୍ସକୁ କମିଶନ୍ ମିଳିବ। POP ସହିତ ବ୍ୟାଙ୍କ, NBFC ଓ ଅନ୍ୟ ସଂସ୍ଥା ସାମିଲ ରହିଛନ୍ତି। POP ଦ୍ୱାରା NPS ଗ୍ରାହକଙ୍କୁ ରେଜିଷ୍ଟ୍ରେସନ ସହ ଅନ୍ୟ ସେବା ମିଳିଥାଏ। ଗତ ସେପ୍ଟେମ୍ବର 1 ତାରିଖରୁ POPକୁ ପ୍ରତି ଆକାଉଣ୍ଟ ଖୋଲିବାରେ 15 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ କମିଶନ ମିଳୁଛି। ନୂଆ ପ୍ରକ୍ରିୟା ମୁତାବକ ଏବେ ନୋଡାଲ କାର୍ଯ୍ୟାଳୟରେ ଇ ନୋମିନେସନ ଅନୁରୋଧକୁ ସ୍ୱୀକାର ବା ଅସ୍ୱୀକାର କରିବାର ବିକଳ୍ପ ରହିବ। ଯଦି ଆବେଦନ କରିବାର 30 ଦିନ ମଧ୍ୟରେ ନୋଡାଲ ଅଧିକାରୀ ଇ ନୋମିନେସନ ଉପରେ ନିଷ୍ପତ୍ତି ନ ନିଅନ୍ତି ତେବେ ରିକ୍ୱେଷ୍ଟ ସେଣ୍ଟ୍ରାଲ ରେକର୍ଡ କିପିଂ CRS ସିଷ୍ଟମ ମାଧ୍ୟମରେ ସ୍ୱୀକାର କରାଯିବ। ମ୍ୟାଚୁରିଟି ଆନ୍ୟୁଟି କିଣିବା ପାଇଁ ଏଣିକି ଅଲଗା ଫର୍ମର ଆବଶ୍ୟକତା ପଡ଼ିବ ନାହିଁ। IRDAI NPS ଗ୍ରାହକଙ୍କ ପାଇଁ ଅନ୍ବୋର୍ଡିଂ ପ୍ରକ୍ରିୟାରେ କୋହଳ କରିବା ପାଇଁ ଏହି ନିଷ୍ପତ୍ତି ନେଇଛି। ଏବେ NPS ଯୋଜନାରୁ ବାହାରିବା ପାଇଁ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀଙ୍କଠାରୁ ଆନ୍ୟୁଟି କିଣିବା ପ୍ରସ୍ତାବକୁ ଗ୍ରହଣ କରାଯିବ। IRDAI ଇନ୍ସୁରାନ୍ସ କମ୍ପାନୀକୁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ପ୍ରକ୍ରିୟାରେ କୋହଳ କରିବାକୁ କହିଛି। ଏବେ ଇନ୍ସୁରାନ୍ସ କମ୍ପାନୀକୁ ଆଧାର ବେସ୍ଡ ଅଥେଣ୍ଟିକେସନ୍ ବା ଲାଇଫ୍ ସାର୍ଟିଫିକେଟ୍ର ଭେରିଫିକେସନ୍କୁ ପାଳନ କରିବାକୁ ହେବ। PFRDA NPS Tier 2 ଆକାଉଣ୍ଟରେ ବଡ଼ ଧରଣର ପରିବର୍ତ୍ତନ କରିଛି। କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କଣ୍ଟ୍ରିବ୍ୟୁସନ୍କୁ ପେମେଣ୍ଟର ସୁବିଧା ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସାଧନ କର୍ମୀମାନଙ୍କ ପାଇଁ ପ୍ରଶିକ୍ଷଣ ପେଟିକା LRP ନିମନ୍ତେ LRP ଟ୍ରେନିଂ ରିଗାର୍ଡିଂ RP ମାନେ ଆମର ଟ୍ରେନିଂ ନେବେ। ତ ସମ୍ପୂର୍ଣ୍ଣ ପେଟିକାଟି ରହିଛି 35 ପେଜ୍ ରହିଛି ଆମର। CRCC ନିଯୁକ୍ତିରେ ଚଞ୍ଚକତା, ନିଯୁକ୍ତି ଆଦେଶ ବାତିଲ ଲାଗି ବ୍ୟୁଙ୍କ ଚିଠି। CRCC ନିଯୁକ୍ତିରେ ଚଞ୍ଚକତା ଘଟଣା, ବାଲିକୁଦା ବ୍ୟୁ ଅଫିସ ଗୁମର ଖୋଲିଛି।
କେଉଁ ସ୍ଥିତିରେ ଅନଭିଜ୍ଞମାନଙ୍କୁ ସିଏସ୍ଏସ୍ ପାଇଁ ବ୍ୟୟ ସୁପାରିଶ କରିଥିଲେ ତାହା ଯେତିକି ଚର୍ଚ୍ଚା ହେଉନି ତାଠୁ ଅଧିକ ଅତିରେ ହୋଇଥିବା ଟଙ୍କା ପଇସା କାରବାରକୁ ନେଇ କରାଯାଉଛି। ଶେଷରେ ଶିକ୍ଷକଙ୍କ ଆଗରେ ମୁଣ୍ଡ ନୁଆଁଛନ୍ତି ବିଓ ପାଇଧର ତ୍ରିପାଠୀ। ନିଜ ଛେପକୁ ନିଜେ ଠକିବା ଉକ୍ତିରେ ଯେଉଁ 6 ଜଣଙ୍କୁ ସିଆର୍ସିସି କରିବାକୁ ପତ୍ର ଜରିଆରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ଜଣାଇଥିଲେ ସେହି ଚିଠିକୁ ଅପସାରଣ କରିନେବାକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ। ନୂତନ ପେନ୍ସନ୍ ଯୋଜନା ଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଚେତାବନୀ, ଅକ୍ଟୋବର ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ। ଟଙ୍ଗିଲୁଣ୍ଡା ବିଓଙ୍କ ଶାଖା କାର୍ଯ୍ୟାଳୟରୁ ଚୋରି ଘଟଣା ଭିନ୍ନ ମୋଡ଼। ପିଅନ ବିକିଦେଲେ ହଜାର ହଜାର ଶିକ୍ଷକଙ୍କ ଭବିଷ୍ୟତ। ସର୍ଭିସ ବୁକ୍ ସହ ସବୁ ଆସବାବପତ୍ର ବିକ୍ରି। ବର୍ଷ ବର୍ଷ ଧରି ଆସୁନଥିବା ଅଧିକାରୀ, ପିଅନ ଓ 3 କବାଡ଼ିଆ ଗିରଫ। ଅବସର ବୟସ 62 ବୃଦ୍ଧି, ଓଡ଼ିଶା ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ 2 ଦିନ ତଳେ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ 62 ବୃଦ୍ଧି କରାଯାଇଛି। ଏନେଇ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ମୁଖ୍ୟ ଶାସନ ସଚିବ ଶମଶେର ସିଂ ରାୱତ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛନ୍ତି। ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ଅଫିସ ଅର୍ଡର ଅର୍ଡର ନମ୍ବର ରହିଛି 3504 ଡେଟେଡ୍ ରହିଛି 23/9/2022। ଲେଟରଟି କରାଯାଇଛି ଏଲ୍ଆର୍ପି କାର୍ଯ୍ୟକ୍ରମକୁ ନେଇ ଟିମ୍ ଗଠନ କରାଯାଇଛି ଜିଲ୍ଲା ସ୍ତରରେ। ଗଞ୍ଜାମ ଜିଲ୍ଲାରେ ଟିମ୍ ଗଠନ କରାଯାଇଛି ଏବଂ ବ୍ଲକ ୱାଇଜ୍ ଆଲଟମେଣ୍ଟ ମଧ୍ୟ କରିଦିଆଯାଇଛି। ଡିଓ ରହିଛନ୍ତି ବ୍ଲକ ଆଲଟେଡ୍ ରଙ୍ଗେଲୁଣ୍ଡା ଛତ୍ରପୁର, 5 ଡେ ଭିଜିଟ୍ ରହିବେ। ଏଡିଓ ଏକାଡେମିକ କୁକୁଡ଼ାଖଣ୍ଡି ଭଞ୍ଜନଗର ସବୁ 5 ଡେଜ୍ ଭିଜିଟ୍। ପ୍ରିନ୍ସିପାଲ ଡାଏଟ୍ ବେଗୁନାପଡ଼ା ପୋଲସରା 5 ଡେ। ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଶେରଗଡ଼ କବିସୂର୍ଯ୍ୟନଗର 10 ଦିନ। ପେଡାଗୋଜି କୋଡିନେଟର ଗଞ୍ଜାମ ଖଲିକୋଟ ଦିଗପଣ୍ଡି 10 ଦିନ। ଏସ୍ସି ଏସ୍ଟି କୋଡିନେଟର ଜଗନ୍ନାଥ ପ୍ରସାଦ ପାତ୍ରପୁର 10 ଦିନ। ପ୍ଲାନିଂ କୋଡିନେଟର ଧରାକୋଟ ପୁରୁଷୋତ୍ତମପୁର। ଆଇଇ କୋଡିନେଟର ସୋରଡ଼ା ସାନକମୁଣ୍ଡି। ଗାର୍ଲସ ଏଜୁକେସନ କୋଡିନେଟର ଆସ୍କା ହିଙ୍ଗିଲକାଟୁ ଚିକିଟି ଏବଂ ପ୍ରୋଗ୍ରାମର ବୁଗୁଡ଼ା ବେଲଗୁଡ଼ା। ଇଏ ସବୁ 10 ଦିନ ପାଇଁ ରହିଛି, ଭିଜିଟ୍ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ଓ ସେପାର ଲେଟର, ଲେଟର ନମ୍ବର ଅଛି 12007, ଡେଟେଡ୍ ହେଉଛି 23/9/2022। ଲେଟରଟି କରାଯାଇଛି ଟୁ ଶ୍ରୀ ମଳୟ କୁମାର ଦାସ, ସିନିୟର ଟେକ୍ନିକାଲ ଡାଇରେକ୍ଟର ଏଚ୍ଓଡି ଷ୍ଟେଟ୍ ଏନ୍ଆଇସି ଭୁବନେଶ୍ୱର। ସବଜେକ୍ଟ ରହିଛି ଆକ୍ଟିଭେସନ ଅଫ୍ ଟିଚର ପ୍ରୋଫାଇଲ ପୋର୍ଟାଲ ଫର ଅପଡେସନ ଅଫ୍ ଟିଚର ଡାଟା ଅଫ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଣ୍ଡର ଏସ୍ଏନ୍ଏମ୍ଇ ଡିପାର୍ଟମେଣ୍ଟ। ଏସ୍ଏନ୍ଏମ୍ଇ ଡିପାର୍ଟମେଣ୍ଟ ଅଧୀନରେ ରହୁଥିବା ସମସ୍ତ ସରକାରୀ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଡାଟାକୁ ଅପଡେଟ୍ କରିବା ନିମନ୍ତେ ଟିଚର ପ୍ରୋଫାଇଲ ପୋର୍ଟାଲକୁ ଆକ୍ଟିଭେସନ ନିମନ୍ତେ ଲେଟରଟିକୁ ଜାରି କରାଯାଇଛି। ତ ଟିଚର ଟ୍ରାନ୍ସଫର ପୋର୍ଟାଲର ଇମ୍ପ୍ଲିମେଣ୍ଟେସନ ଯୋଗୁଁ ଟିଚର ପ୍ରୋଫାଇଲ ପୋର୍ଟାଲକୁ ଆମର ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ସେକେଣ୍ଡାରୀ ଟିଚରମାନଙ୍କର ପ୍ରମୋସନ ଏବଂ ପୋଷ୍ଟିଂ କାର୍ଯ୍ୟ ସରିଯାଇଛି। ୟୁ ଆର୍ ରିକ୍ୱେଷ୍ଟେଡ୍ ଟୁ ଆକ୍ଟିଭେଟ୍ ଦ ଟିଚର ପ୍ରୋଫାଇଲ ପୋର୍ଟାଲ ଫର ଅପଡେସନ ଅଫ୍ ଦ କରେଣ୍ଟ ଷ୍ଟାଟସ୍ ଅଫ୍ ଦ ଟିଚର୍ସ ଆଜ୍ ପର୍ ଦେୟାର ସର୍ଭିସ ବୁକ୍। ସର୍ଭିସ ବୁକ୍ ଅନୁସାରେ ତାଙ୍କର ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ଟିଚର ପ୍ରୋଫାଇଲ ପୋର୍ଟାଲକୁ ଆକ୍ଟିଭେଟ୍ କରିବା ନିମନ୍ତେ କୁହାଯାଇଛି। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।